ତେଣୁ ରାଜନୀତି ଯିଏ କରିବ ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ। ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏମ୍ଏଲ୍ଏ ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ଗୋଟେ ଲମ୍ବା ଡିବେଟ୍ ହେବା ଦରକାର ସମାଜରେ ବିଭିନ୍ନ ସ୍ତରରେ, ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଇଏ ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଡିବେଟ୍ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲାଣି। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସିଏ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଇଏ ବ୍ୟବସ୍ଥା ଭିତରେ ରହିକି ଯେଉଁ ଲକ୍ଷ୍ମଣ ଡେକା ଅଛି ସେ ଲକ୍ଷ୍ମଣ ଡେକା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବାର ସମସ୍ତଙ୍କ ଅଧିକାର ଅଛି, ଯିଏ ଭାରତବର୍ଷର ଲୋକ ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ। ମନ୍ତ୍ରୀ ଦୁଇ ଡର୍ଜନ ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଲଗେଇକି, ମନ୍ତ୍ରୀ ଶାସନର ମୁଖ୍ୟ, ଗଭର୍ଣ୍ଣମେଣ୍ଟ କିଏ, ଇମ୍ପ୍ଲିମେଣ୍ଟିଂ ଅଥରିଟି, ଗଭର୍ଣ୍ଣମେଣ୍ଟ ହେଉଛି ମନ୍ତ୍ରୀ। ମୁଁ ମନ୍ତ୍ରୀ ଥିଲି, ରେଭିନ୍ୟୁ, ମୁଁ ଯାହା ସ୍ୱପ୍ନ ଦେଖୁଥିଲି, ଯାହା ଚିନ୍ତା କରୁଥିଲି ତାକୁ ଇମ୍ପ୍ଲିମେଣ୍ଟ ମୋର ଅଫିସର ରେଭିନ୍ୟୁ ସେକ୍ରେଟେରୀ କରୁଥିଲେ, ରେଭିନ୍ୟୁ ପ୍ରିନ୍ସିପାଲ ସେଠି ଇମ୍ପ୍ଲିମେଣ୍ଟିଂ, ପ୍ରଶାସନ ହେଉଛି ଇମ୍ପ୍ଲିମେଣ୍ଟ କରିବା ଅଥରିଟି, ସେ ଡିସିସନ୍ ନେଇପାରିବନି, ଡିକ୍ଲାରେସନ୍ କରିପାରିବନି ଏବଂ ସେ ସାଙ୍କ୍ସନ୍ କରିପାରିବନି। ଅନୁମୋଦନ ଡିସିସନ୍ ଫାଇନାଲ୍ ଡିସିସନ୍ ସରକାର ନେବେ, ସରକାର ମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଏବଂ ଯେଉଁ ଡିପାର୍ଟମେଣ୍ଟ ଯିଏ ମନ୍ତ୍ରୀ ରହିବେ ସେମାନେ ନିଷ୍ପତ୍ତି ନେବେ। ସିଏ ଆଜି ରିଜାଇନ୍ କରିକି ମନ୍ତ୍ରୀ ହେଇଯାଆନ୍ତୁ, ଓଥ୍ ନେଇଯାଆନ୍ତୁ, ଓଥ୍ ନେଇକି ସିଏ ସାଙ୍କ୍ସନ୍ କରନ୍ତୁ, ଡିକ୍ଲେୟାର କରନ୍ତୁ, ଏକୁଟିଆ ବୁଲନ୍ତୁ, କେହି ମନା ତାଙ୍କୁ କରୁନୁ, ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସିଏ ମଧ୍ୟ କରିପାରିବେ।